봐 석하 봐 어디서든 이거는 내 엄마 어디서 나가 많이 되는 이건데 말이 뚜꾸라 거리네 우리 지 덩덩 깨민이 거리다가 뚜꾸라 거리고 나왜 깨민이 봐 석하 내 바빠 개인의 팀이야 내 바빠 개인이 아니라니 가는 석가나 솔직하게 호박하도록 무도도 많이 되네 또 볼티즈 맨 세스파더미 많이 되는 것도 많이 되네 석가 말이 제가 못하게 제네 바로 나한테 두고는 못한 제네 바로 아무런데 하스나데 나 울다야 바란 골띠 ଏମିତି ମିଠା ମିଠା କଥା ଆଉ ଦରଦି ଅଭିନୟ କରି ତୁ ସମସ୍ତଙ୍କ ହୃଦୟ କିଣି ନେଇ ପାରୁ ଏ କଥାଟା ମୁଁ ଜାଣିଥିଲି ଆରେ ସେଦିନ ଠିକ ଏମିତି ମିଠା କଥା ଆଉ ଦରଦି ଅଭିନୟ କରି ତୁ ମୋ ପାଖରୁ ସବୁ ସ୍ନେହ ମମତାକୁ କିଣି ନେଇଥିଲୁ ହେଲେ ଆଜି ତା ପାହୁଣା ତୁ ଠିକ ଦେଇଦେଲୁ ରେ ଠିକ ପାହୁଣା ଦେଇଦେଲୁ ତୁ ନାଇଁ ଦେଲେ ये दोकान हो ये होती दोहर से हमको गई मारी दबा को अबे क्या मारी दे हमको मारी दे सोखा अरे मारो दे पछे विश्वास कर ମୋ ସ୍ୱାମୀ ମଣିଷଟାକୁ ଠାକୁର ମାନେ ଭାବନ୍ତି ନେଇକି ସବୁବେଳେ ତାଙ୍କ କଥା ଭାଇ ଭାରି କାନ୍ଦନ୍ତି ସେଇଥିପାଇଁ ମୋ ଯୁଦ୍ଧକୁ ନେଇ ଯାଉଥିଲେ ସେଦିନ ଭରତ ରାମ ଠାକୁରଙ୍କ କଟକ ପୂଜା କଲା ଭଳି ମୋ ସ୍ୱାମୀ ଯୁଦ୍ଧକୁ ନେଇ ପୂଜା କରିଥାନ୍ତେ ସେଇଥିପାଇଁ ମୁଁ ଆଜିକା ନୀତି ନିୟମ ଆଦର୍ଶ କନ୍ତା ଘର କଂସା କବାଟର ଚାବିକାରୀଟା ଧରି ହାତରେ ଧରି ଦଉଛି ରେ ମା ବିଚାର କର ଆଉ ତୋ ଭିତରେ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେ ଗୋଟେ କଥା କହିବି ସେଦିନ ଧୁ ଖରା ବେଳଟାରେ ପରିଟାକୁ ଭାରି ଶୋଷ ହଉଥାଏ ସେ ଶୋଷରେ ଡର ବିକଳ ହଉଥାଏ ଠିକ ସେତିକିବେଳେ ପରିଟା ଗୋଟେ ଶିକାରୀ ହାବୁଡ଼ରେ ପଡ଼ିଗଲା ଜୀବନ ବଞ୍ଚିବାକୁ ଯାଇ ସେ ରାଜଉଆସରେ ଭାବିଲେ ରାଜା ମହାପୁରୁ ତା ଜୀବନ ବଞ୍ଚେଇ ଦେଲେ କିନ୍ତୁ ସେଇଦିନ ରାଜଉଆସରେ ପିଣ୍ଡ ପଡ଼ିବା ପାଇଁ ହରିଟେ କୋଚା ଚାଲିଥାଏ ବସି ଆସିକି ହରିଟାକୁ ଦେଖି ରାଜା ବହୁତ ଖୁସି ହେଇଗଲେ ଆଉ ପଚାରିଲେ रे हरिणी तू शिकारीर शिकार हबु राजउआसरे पिंड पड़िबो जीवन बचिया को बसी आसुଥିବା हरिणीटा କିଛି କରି ପାରିଲାନି କାହିଁକି କେଜାଣି
ସେଦିନ ହରିଣଟାର ମୁହଁ ବନ୍ଦ ହେଇଗଲା। ସେ ସବୁ ଜାଣି ଶୁଣି ମୋତେ କିଛି କହିପାରିଲାନି। କାହିଁକି ଜେଜେ? କାହିଁକି କହୁନ? ତମେ ପରା ପୁରୁଖା ଲୋକ। ଜେଜେ କିଏ ଠେଲିଦେଲେ? ସେ ମାଟିକୁ ବାହା ବୋଲି କହି ଚକୁଡି ଧରେ। ଆଉ ମାଟି ଯଦି ତାକୁ ଠେଲି ଦିଏ ତାହେଲେ ସେ କାହାକୁ ଚକୁଡି ଧରିବ? କହୁନ ଜେଜେ, କହୁନ। ଆରେ ବାଟ ବୁଣା ବାଟ ହିଟାଇବୁ ଆଖିରେ ଅନ୍ଧ ପୁରୁଳି ବାନ୍ଧି ସେଦିନର ଗାନ୍ଧାରୀ ଭଳି ମୁଁ କେବଳ ଗୋଟାଏ କଥା କହିବି। ଆଚ୍ଛା ହେଉ ପୁଣ୍ୟ ଜଗତେ ଧର୍ମର ହେଉ ବିଚାର କରେ ମା ବିଚାର କରତୁ ହଁ ବିଚାର କର ଚୁରାଇକି ମତେ ଫାଶୀ ଖୁଞ୍ଜରେ ଦଇତ ଆମ ରକ୍ତର ମୋ ଭଉଣୀର ପାପକୁ ମୋ ପାଖରେ ଭାଇ ଭଉଣୀର ସମ୍ପର୍କ କିଛି ନାହିଁ ମୋ ପାଖରେ ବାପ ଝିଅର ସମ୍ପର୍କ କିଛି ନାହିଁ ଅଛି ଖାଲି ସୌରଭର ସମ୍ପର୍କ ମାରିଦିଅ ମତେ ମାରିଦିଅ ବିନ୍ଦୁ ଅନେକ କଣ ଶୀଘ୍ର କପିଟାର ବିଚାର କର ନହେଲେ କପିଟା ମୋ ସାମ୍ନାରେ ଠିଆ ହେଲେ ମୁଁ ନିଜକୁ ଭୁଲିଯିବି ମୁଁ ସେଦିନ ଦୁଃଶାସନ ରକ୍ତରେ ଭୀମ ଯେମିତି ଦ୍ରୌପଦୀର କେଶ ଧୋଇଥିଲେ ଠିକ ସେମିତି ଏଇଟାର ରକ୍ତରେ ମୋ ଭଉଣୀର କଳଙ୍କକୁ ମୁଁ ଧରିବି ଶୀଘ୍ର ଏଇଟାର ବିଚାର କର। ହଁ ବିଚାର ହବ। ଏ କଥାଟା ଆଇନ ପର୍ଯ୍ୟନ୍ତ ଗଲେ ଏ ଘର ମାନ ସମ୍ମାନ ସବୁ ଆପେ ମିଶିଯିବ। ତେଣୁ ମୋ ନିଷ୍ପତ୍ତି ଯୋଉ ବାପ ହାତରେ ସେ କାବ୍ୟର ଇଜ୍ଜତ ଦେଇଛି ତାର ସେଇ ହାତରେ ଲୁହା କଣ୍ଟା ମରାଯିବ। ସେତିକି ନୁହଁ କୁକୁର ଭଳି ଏ ଘରକୁ ଯେମିତି ଲୁଚି ଲୁଚି ଆସନ୍ତି ଜେଜେଙ୍କ ଜୋତା ଯେମିତି ଚୋରି କରି ନେବାକୁ ବସିଥିଲେ ଠିକ ସେମିତି ସେଇ ଜୋତାକୁ କାମୁଡି ସେ କୁକୁର ଏଉଠୁ ଆଣ୍ଠେଇ ଆଣ୍ଠେଇ ଫାଟକ ବାହାର ନା ନା କଥା ଏ ପର୍ଯ୍ୟନ୍ତ ସରିନି। ଯୋଉ ପ୍ରେମ ନିଶାରେ ସେ କାବ୍ୟର ଇଜ୍ଜତ ଦେଇଛି କାବେରୀ ତାକୁ ଜୋତାରେ 10 ପାହାଡ଼ ମାରି ତା ମୁଣ୍ଡରୁ ସେ ପ୍ରେମ ନିଶାକୁ ପୁରା ଖସାଇ ଦବ। କାବେରୀ ମାର ବିଚାର ମହାଶୟ ଆପଣ ଏକ ଧର୍ମ ବିଚାର କରୁଛନ୍ତି। ଆମେ ସବିତ୍ରୀ ଦି ଜଣ ତମେ ଘର ଭିତରେ ପଶି ଆସିଛୁ ତେଣୁ ଦଣ୍ଡଟା ଆମ ଦି ଜଣଙ୍କୁ ସମାନ ମିଳିବା ଉଚିତ। କାବେରୀ ମାର ନାଇଁ ଭାଉଜ ମାରିବିନି ଭୋଟ କେବେ ତା ବିଚାରକୁ ଫେରାଇ ନିଏନି ରେ ମା ମୁଁ ଭିତରୁ ନୂଆ ଗୋଟେ ଭାତୁଡ଼ି ନିଅ ଶୁଣନ୍ତୁ ବିଚାରକ ମହାଶୟା ଆପଣ ଯାହା ଦଣ୍ଡ ଦେବେ ଆମେ ଦି ଜଣ ମଥାପାତି ସହି ନେବୁ ସହିବା ଆସୁଥିବା ଲୁହା କଣ୍ଟାକୁ ତମେ ମାନେ ସମସ୍ତେ ମିଶି ମୋ ହାତରେ ବାଡ଼େଇବ କାହିଁକି ନା ମୁଁ ପର ମୋ ଭଉଣୀର ଇଜ୍ଜତ ଦେଇଛି। ଘରେ ଲୁହା କଣ୍ଟା ହାତୁଡ଼ି ଆରେ ପୀର ହାତରେ ଜେଜେ ରାଜା ହୁକୁମରେ ସେ ପ୍ରଜା ମାନେ ଚାଲନ୍ତି ରାଜା ହୁକୁମକୁ ନିଜେ ଲଗାମ ଛଡ଼ା କରିଦଉଛ କେମିତି? ତମେ ପରା ଘରର ବଞ୍ଚି ଖଣ୍ଡ ଖଣ୍ଡରେ ତମେ ଆଗ ମାର। ମୁଁ ବାଡ଼େଇନି
ধরে মোর টুকু টুকু এই বাট চালে বাসকে আজ আজ বলি কাটতে যাইছে মো তো হাতକୁ জোর করে ধরে মারতে তোর ঠাকুর গেলে পড়া আসলে হাতে বহুত মোটা বেলা তো আসলে তো সেবা আসলে তো হাও বাড়িবি মো Josefa? Aku kandung tadi? Kai? Aku coba kandung tadi Josefa? Coba kandung tadi? মোর সবু মনে হচ্ছিল ছোটবেলায় বাবা মা দুজন টোকাটুকি আর হাই হচ্ছে লেগে মনে পেলে না হাত পড়ে যাইতে নেবে এই রাতে গরম ভাত রাঁধে তোদের কোচ্চা হলোটা খোয়ে দোতে এর গোসাইবা মো গোটি কথা বুঝি পারুনি সেদিন সে পোড়া হাতে গরম ভাত খোয়ে দেনা বলে মতে কাহিনী বেশি কষ্ট হলো তো রাতে জীবনে ভারী কষ্ট কাহিনী তো সেবা কাহিনী কোন আতে বস যেতিকি কুহাগলা সেতিকি করে চালি দাও এমনি চালিয়ে যাবে বাবু ଆପଣଙ୍କ ହାତରୁ ପରା ଦଣ୍ଡ ପାଇନି ଆସୁନାହାନ୍ତି ଦଣ୍ଡ ଦଉନାହାନ୍ତି ମତେ ବାବୁ ଅଚାନକରେ ସେଦିନ ମୋ ଗୋଡ଼ରେ ଖଜୁରୀ କଣ୍ଟାଟା ପଶି ଯାଇଥିଲା ବୋଲି ଆପଣଙ୍କ ଗୋଡ଼କୁ ଛେଚି ଲହୁ ଲୁହାଣ କରିଦେଇଥିଲେ ହେଲେ ଆଜି ମୋ ହାତରେ ରକ୍ତ ଦେଖି କେମିତି ଲାଗୁଛି ବାବୁ କହୁନାହାନ୍ତି ମତେ ପିଟି ପିଟି ଏ ଘରୁ ବାହାର କରିଦେଲ ଆରେ ତମେ ଦିଟା କୁକୁର ହଉନ କାହିଁକି ତୁମକୁ ତମ ଜେଜେ ବାପାର ନିୟମ
নিচ রক্ত বিচরে ତମେ ମାନେ ଭୁଲ ବାଟକୁ ଯାଅ ନା ଆରେ ତମେ ମାନେ ନିଜ ନିଜକୁ ଚିହ୍ନ ତମରି ମାନଙ୍କ ମଙ୍ଗଳ ପାଇଁ ତମର କୌଣସି ଚରିତ୍ର ନ ହୋଇ ଏ ଜଟାୟୁ ତମ ମାନଙ୍କୁ ବଞ୍ଚେଇବାକୁ ଚାହୁଁ ସବୁବେଳେ ଗୋଟାଏ କଥା ମନେ ରଖ ପୃଥିବୀ ହୋଇବ ଗଳକୁଣ୍ଡା ମାଟିରେ ମଦନ ଭୂଷୁଣ୍ଡ ଏଣୁ ହୋଇବେ ବାୟୁଷ ପାପେ সকলে ଚିବେ ନାଶ ଏ ଜଟାୟୁ ତା ପିଠିରେ ବସେଇ ତମ ମାନଙ୍କୁ ଏ ଦୁଃଖର ନଦୀ ପାର କରିଦେବ ଆସ ଆରେ ଆସ Hare